ଆଜି ଏତେ ବେଳ ହେଇଗଲା ମୋତେ କିଛି କାହିଁ ଶିକାରଟି ମିଳିଲାନି। ଭାରି ଭୋକିଲା ଅଛି ମୁଁ। ଯଦି ଏବେ କିଏ ମିଳିବ ନା ଫକିରା ଶିକାରୀ। ଆଉ ଏତେ ଭୋକ ଲାଗୁଛି କେହି ଶିକାର ବି ଆସିଲେନି। ଆଉ ମୁଁ ଲୁଚି କରି ଦେଖିବି କିଏ ଆସୁଛି। ଆରେ ବିଲୁଆ ଭାଇ କୁଆଡ଼େ ଯାଉଛ? ଆରେ କିମ୍ଭୀର, ଆଚ୍ଛା, ଆଉ ମୁଁ ମୋ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି। ଆରେ ଏଡ଼ା ଆସ, ଆଉ କ'ଣ ଖବର କୁହ? ଆରେ ଭାଇ ଖବର କ'ଣ? ଏମିତି ତ ମୁଁ ଶିକାରରେ ମୋ ଖାଦ୍ୟ ସଂଗ୍ରହ କରିବାରେ ବୁଲୁଛି। ଆରେ କି ବୋକା ଲୋକ ତମେ ତ ଏତେ ଚାଲାକ ହେଇକି କେମିତି ଏତେ ବୋକା କାମ କରୁଛ? ଆମେ ଦୁଇ ଜଣ ସାଥୀ ହେଇଯିବା, ଆଉ ଖାଦ୍ୟ ବି ଭଲ ସଂଗ୍ରହ ହେବ। ତମେ ଯାଅ। ଏହାପରେ ବିଲୁଆ ଚାଲିଲା ଶିକାର ଯୋଗାଡ଼ କରିବା ପାଇଁ କିମ୍ଭୀର କଥା ଶୁଣିକିରି। ବିଲୁଆ ଏମିତି ଯାଉଥାଏ, ସେ ବାଟରେ ଦେଖିଲା ଏକ ଛେଳିକି ଆଉ କହିଲା, ଆରେ ବା, ଏ ଛେଳି ତ ବହୁତ ବଢ଼ିଆ ଖାଦ୍ୟ ସଂଗ୍ରହ ହେବ। ସେଥିପାଇଁ ସେ ଛେଳିକୁ ପ୍ଲାନ୍ କରିବାକୁ ତା ପାଖକୁ ଗଲା। ଆରେ ଛେଳି ଭାଇ, ଏଠି କ'ଣ କରୁଛ? ଛେଳି କହିଲା, ମୁଁ ଏଠି ଖାଦ୍ୟ ସଂଗ୍ରହ କରୁଛି। ଆରେ ତମେ ଜାଣିନ ସେପଟେ ପୁରା ଭଲ ଖାଦ୍ୟ ଅଛି। ତମେ ଚାଲ ସେପଟକୁ, ଆମେ ଚାଲ ଯିବା। ଆଉ ତମେ ତମର ଭଲ ଖାଦ୍ୟ ଆଣିବ, ମୁଁ ମୋର ବି ଭଲ ଖାଦ୍ୟ ସଂଗ୍ରହ କରି ଆଣିବା। ଆଉ ତମେ ଏଠି କ'ଣ କରୁଛ? ସେଇଠୁ ଛେଳି ବିଲୁଆ ସହିତ ସାଥୀ ହେଇ ଦୁଇ ଜଣ ମିଳିମିଶିକିରି ଗଲେ। ଆରେ ଏତେ ବେଳ ହେଲାଣି, ଏ ବିଲୁଆଟା କୁଆଡ଼େ ଗଲା? କାହିଁ କିଛି ଶିକାର ଯୋଗାଡ଼ କରିପାରିଲା କି ନାହିଁ କେଜାଣି? କାହିଁ ତ ଫେରିଲାନି ଆଉ। ହଉ, ଆଉ ଟିକେ ଅପେକ୍ଷା କରିବା। ଆରେ ବିଲୁଆ ଭାଇ, ମୋତେ ଟିକେ ଶୋଷ ହେଲାଣି, ମୁଁ ଟିକେ ପାଣି ପିଇଦିଏ। ଆଉ ତମେ ଟିକେ ଦେଖ, ମୁଁ ଟିକେ ପାଣି ପିଇଦିଏ। ଆସୁନ ପାଣି ପିଇବା, ଦୁଇ ଜଣ ମିଶିକି ପାଣି ପିଇବା, ଆସ। ସେଇଠୁ ବିଲୁଆ କ'ଣ କଲା, ଆଗୁଆ ପାଣି ଭିତରକୁ ପଶିଗଲା। କିମ୍ଭୀର ତ ଜଗିଥିଲା। କିମ୍ଭୀର ଦେଖିଲା ଯିଏ ଆଗୁଆ ପଶିବ ତାକୁ ମୁଁ ଖାଇବି। ତେଣୁକରି ବିଲୁଆ ଗୋଡ଼କୁ କିମ୍ଭୀର ଟାଣି ନେଲା। ଏଥିରୁ ଆମେ ଛେଳି ଦେଖୁଥାଏ। ଛେଳି ସେଇଠୁ ଦେଖିକିରି ବିଲୁଆ ବୋଲା, ବଞ୍ଚାଅ ବଞ୍ଚାଅ। କିମ୍ଭୀର ତାକୁ ବିଲୁଆକୁ ଖାଇଗଲା। ତେଣୁ ଛେଳି ଦେଖିଲା ଏବଂ ଛେଳି ଉପରକୁ ଆସି କହିଲା, ଯିଏ ପରର ମନ୍ଦ ଚିନ୍ତା କରେ ତାର ଭଗବାନ ହିଁ ମନ୍ଦ ଚିନ୍ତା କରନ୍ତି। ତେଣୁକରି ଏଥିରୁ ଆମେ ଏହା ଶିଖିଲେ ଯେ ପରର ଅମଙ୍ଗଳ ଚିନ୍ତା କଲେ ନିଶ୍ଚିନ୍ତ ନିଜର କ୍ଷତି ହେବ। ଧନ୍ୟବାଦ।